ତମେ ଖାଇ ବି ପାରିବନି ଠିକ ସେ ବୁଝିପାରିଲ ତମକୁ ଖୁଆଇ ତତେ ଭଲ ଲାଗୁଛି ତ ତତେ ଭଲ ଲାଗୁଛି ତ ଭଲ ଲାଗୁଛି ତ ହେଲା ଆଉ ତମେ କ'ଣ ହେଇଛି ଗାଁ କଥା ମନେ ପଡ଼ିଯାଉଛି ଆଜି ତମେ ଫାଇନାଲି ଖାଇକି ଯାଉ ଯେମିତି 2 କିଲୋ ଖଣ୍ଡେ ବଢିବ ବୁଝିଲ ଆମର ପଖାଳ ଆସିଗଲେ ଆପଣ ଦେଖିପାରିବେ ମସ୍ତ ପୁରା ଛୁଙ୍କ ଫୁଙ୍କ ମରା ହେଇଛି ମାଛ ଏଇଟା ହେଉଛି ଆମର ତୋରାଣୀଟା ଏଇଟା ଭାଇ ଏଇଟା କ'ଣଟା ଖଟା ବିଲାତି ଖଟା ଏଇଟା ଆମର ଶାଗ ଭଜା ଅଛି ମାଛ ଏଗୁଡ଼ା ହେଉଛି ବଡ଼ି ଚୁଡ଼ା ତ ସଟ ବିରିୟାନୀଟା ଆଉ ଟିକେ ଆରାମସେ तो नमस्ते भाई और बहनो हे आईले जेना बाबू सोला पोकी घंटी देले हेलो हाय नमस्कार केम जेसन समस्ते आशा करिक समस्ते भल रे दिबे आउड नो ब्लॉग को मो सूरज आपन को वेलकम करूची द आजिर ब्लॉग रो स्पेशलिटी जानिया पूर्वरु सर्वप्रथम समस्त हैप्पी पखळ दिवस ଦହିବରା ଦିବସ ଥିଲା ଅବିକା ହେଉଛି ପଖାଳ ଦିବସ ତ ପଖାଳ ଦିବସରେ ଆମେ ଆଜି ଗୋଟେ କମ୍ପ୍ଲିଟ୍ ଘୋଘା କରିବା ତ ଆଗକୁ ଆଗକୁ ବହୁତ କିଛି ଜିନିଷ ହେବାକୁ ଅଛି ମୁଁ ବି ନିଜେ ବି ଜାଣିନି ସେଠି ପହଞ୍ଚିଲା ପରେ ଜାଣିପାରିବା ତ ଆମକୁ ଇନଭାଇଟ୍ କରିଛନ୍ତି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ମେମ୍ବରମାନେ ଯିଏକି ପଖାଳ ଦିବସ ଆଜି ସେଲିବ୍ରେଟ୍ କରୁଛନ୍ତି ଆମ କଟକରେ ସବୁ କାମ ମାନେ ସେମାନେ ସବୁ ବଢ଼ିଆ ବଢ଼ିଆ ସବୁ କାମ କରୁଛନ୍ତି ସବୁ କାମ ସେମାନେ କରୁଛନ୍ତି କରି ଆସିଛନ୍ତି ଆଗକୁ ବି ଏମିତି କରି ଚାଲିଥିବେ ସବୁ ଲୋକଙ୍କୁ ବହୁତ ହେଲ୍ପ କରିଛନ୍ତି ଭାଇମାନେ ଛୁଆମାନଙ୍କୁ ସବୁ ଡକା ହେଇଛି ଛୁଆମାନେ ଆସିକି ଖାଇବା ପିଇବା କରିବେ ପଖାଳ ଦିବସର ଗୋଟେ ଅଥେଣ୍ଟିକ୍ ପଖାଳ ମାଣ୍ଡଟେ ହେବ ସବୁ ଲୋକମାନେ ଆସିବେ ପୁରା ଭରା ଏନ୍ଜୟ କରିବା ପଖାଳ ବଡ଼ିଚୁରା ଶାଗ ଭଜା ଆଳୁ ଚକଟା ଯାହା ଯାହା ହେବା କଥା ପୁରା ଅଲଗା ପ୍ରକାର ଗୋଟେ ହେବ ମାନେ ପଖାଳର ଗୋଟେ ମେରିଟ୍ ପଖାଳର ବହୁତ କିନ୍ତୁ ପଖାଳର ଗୋଟିଏ ଡିମେରିଟ୍ ଆପଣ ଖାଇଦେବେ ମାନେ ନିଦ ମାନେ ଅଗଲା ପ୍ରକାର ନିଦ ଲାଗିବ ମାନେ ଆପଣ ବସିଥିବେ ପଖାଳ ଦୁଇ ମୁଠା ବାଡ଼େଇ ଦେଇଥିବେ ଦୁଇ ମୁଠା ଖାଇଦେବେ ବସିଥିବେ ଅଟୋମେଟିକ୍ ମୁଣ୍ଡ ଏମିତି ତଳକୁ ଯିବ ଆଉ ସେଇଟା ବି ଗୋଟେ ବଢ଼ିଆ ଡିମେରିଟ୍ ମାନେ ଆମେ ଖରାପ ଡିମେରିଟ୍ କହିପାରିବା ଗୋଟେ ଭଲ ଡିମେରିଟ୍ ପଖାଳ ଖାଇଦେଇ ନାତେ ଶୋଇ ପଡ଼ିବ ସ୍ୱର୍ଗ ଯାଆନ୍ତି ଏଇ ହେଉଛି କଥା ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ପଖାଳ ଖାଇବାକୁ ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି କି ମୋର ଯେଉଁ ଚ୍ୟାନେଲ୍ ଅଛି ଦ ଫନି ବ୍ଲଗର୍ ଖାଲି ଇନଷ୍ଟାଗ୍ରାମରେ ସର୍ଚ୍ଚ କରିଦିଅନ୍ତୁ ଆଉ ପ୍ଲିଜ୍ ଭାଇକୁ ଟିକେ ଫଲୋ କରିଦିଅନ୍ତୁ ଆଉ ସେଠି ମୁଁ ବଢ଼ିଆ ବଢ଼ିଆ ଫୁଡ଼୍ ଅପଡ଼େଟ୍ ଦିଏ ତ ଜଲ୍ଦି ଜଲ୍ଦି ଦ ଫନି ବ୍ଲଗର୍ ଖାଲି ମାରିଦେବେ ଦ ଫନି ବ୍ଲଗର୍ ୟୁଟ୍ୟୁବ୍ ପଳେଇଆସିବ ଇନଷ୍ଟାଗ୍ରାମରେ ଫଲୋ କରିଦେବେ ଡେସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଅଛି ଫଲୋ କରିପାରିବି ଆଉ ଚାଲନ୍ତୁ ଯିବା ଦହିବରା ଦିବସ ନୁହଁ ପଖାଳ ଦିବସ ସେଲିବ୍ରେଟ୍ କରିବା ଗୋଟା ପୁରା ଶୀତ ଦିନିଆ ପାଗ କରିଦେଇଛି ଅଲଗା ପ୍ରକାର ଲାଗୁଛି ମାନେ ମଜା ଲାଗୁଛି କିନ୍ତୁ ଏଇ ଯେଉଁ ପାଗ ଏ ପାଗରେ ଚିକେନ୍କୁ ଗରମ ଭାତ କିମ୍ବା ମଟନ୍ ସାଙ୍ଗରେ ଗରମ ଭାତ ମଟନ୍ ଏଇଟା ଦହିବରା ମାନେ ଆମର ଏଇଟା ପଖାଳ ପାଗ ନୁହଁ କିନ୍ତୁ ଏ ପାଗରେ ବି ପଖାଳ ଖାଇଲେ ସିଏ ଗୋଟେ ଅଲଗା ପ୍ରକାର ଲାଗିବ ପଖାଳଟା ସବୁ ପାଗ କିନ୍ତୁ ଖରା ହେଲେ ପଖାଳଟା ଖାଇଲେ ତା ଟେଷ୍ଟ ଇଣ୍ଟୁ ଟୁ ତ ଏଇ ହେଉଛି କଥା ଯାଇକି ହଗୁରାକୁ ଉଠାଇବାର ଅଛି ହଗୁରାରେ ମୋର ଯିବୁ ଆଉ ଜିକି କ'ଣ ଖେଳରେ ବ୍ୟସ୍ତ ହେଇଯାଇଛି ତ ହଗୁରାରେ ମୋର ଚାଲିଲୁ ପହଞ୍ଚିଲୁ ଜଷ୍ଟ ଆମ ଲୋକେସନ୍ରେ ଏଇଠି ସବୁ ଖାଇବା ପିଇବା ତିଆରି ଚାଲିଛି ଆପଣମାନେ ଦେଖିପାରୁଥିବେ ପୁରା ଜୋରସୋରରେ ଆଉ ଶୈଳେଶ ଭାଇ ବି ଆମର ଆଗରୁ ଆସିକି ପହଞ୍ଚାଇଛନ୍ତି ଏଇଠି ପୁରା ଜୋରସୋର ଶୈଳେଶ ଭାଇ କ'ଣ କ'ଣ ହେଉଛି ଟିକେ କୁହ ଆଜି ବହୁତ ପ୍ରକାର ଆଇଟମ୍ ଅଛି ପଖାଳ ଆମର ଦହି ପଖାଳ ଅଛି ଦହି ପଖାଳ ମାଛ ଭଜା ମାଛ ଗୋଟେ ହାଲକା ପୁରା ହାଲକା ଜଷ୍ଟ ଗ୍ରେଭି ଦିଆହେଇଛି ଯେଉଁଟାକି ଟିକେ ଭଲ ଲାଗିବ ଆହୁରି ବଢ଼ିଆ ଲାଗିବ ତାକୁ କାଢ଼ିକି ମାଛ ମଞ୍ଜି ଅଛି ଆମର ହେଲା ଆଉ ସବୁ ଅଲଗା ପ୍ରକାର ଆଇଟମ୍ ନାହିଁ ବାଇଗଣ ଛଣା ସବୁ ଦେଶୀ ଦେଶୀ ଆଇଟମ୍ ହେବ ଅଇଖା ଭାଜି ପଡ଼ିଛି ଯେଉଁଟା ଆମର ବାହାଘରିଆରେ ହୁଏ ଦେଖିଥିବେ ଆପଣ ଯେଉଁ ସିଟ୍ ପଡ଼ିଥିବେ କୁକୁଟ ଲାଗେ ସେଇଟା ଗୋଟେ ବେଷ୍ଟ ଆଇଟମ୍ ମୋତେ ଭାରି ଭଲ ଲାଗେ ସେଇଟା ଗୋଟେ ହେବ ବାକି ଆପଣଙ୍କର ରହିଲା ଯେଉଁ ଆମର ଇଏ ବଡ଼ିଚୁରା ବଡ଼ି ବାଦାମ ଭଜା ହେଇଛି ତା ଦେହରେ ରସୁଣ ଛେଚା ଲଙ୍କା ଛେଚା ଗୋଟେ ଜବର ହେଇଛି ତଳେ ଆହୁରି ଶାଗ ଅଛି ସେଠି ରହିଗଲା ଆଇଟମ୍ ଯାହା ତଳେ ଶାଗ ଆଳୁ ଚକଟା ଟୋଟାଲି ଆମେ ସବୁ ଜିନିଷ ତଳେ ଦେଖିବା ସବୁ ଦେଖା ହେବ ତ ଏଇଠି ଆମର ସବୁ ପ୍ରକାର ପ୍ରିପାରେସନ୍ ଚାଲିଛି ଆପଣମାନେ ଦେଖିପାରୁଥିବେ ତାପରେ ବାକି ସବୁ ଜିନିଷ ତଳେ ଯାଇ ଦେଖିବା ଆଉ କ'ଣ କ'ଣ ସବୁ ଆଇଲାଣି ଆଉ ପଖାଳ ଭାତ ଏଇଟା ହେଉଛି ଆମର ତୋରାଣୀଟା ଏଇଟା ଭାଇ ଏଇଟା କ'ଣଟା ଖଟା ବିଲାତି ଖଟା ଏଇଟା ଆମର ଶାଗ ଭଜା ଅଛି
ତାପରେ ଏପଟରେ ଅଛି ଆମର ଆଳୁ ଭର୍ତ୍ତା, ତାପରେ ଏପଟେ ଅଛି ମାଛ, ଏପଟେ ଅଛି ବଡ଼ି ଚୁଡ଼ା। ତ ସବୁ ପୁରା ଲାଇନ୍ରେ ଅଛି, ବହୁତ ସାରା ଲୋକ ଆସୁଛନ୍ତି ଆପଣମାନେ ଦେଖିପାରୁଥିବେ। ଏଇଠି ଆମର ଛୁଆମାନେ ସବୁ ବସିକି ଖାଉଛନ୍ତି, ଅଲଗା ପ୍ରକାର ଗୋଟେ ମାହୋଲ ଏଠି ଅଛି। ରାଜୁ ଭାଇ ଅଛନ୍ତି, ସେ ଭିତରେ ଆମର ମୁକିମ ସାର୍ ଅଛନ୍ତି, ତାପରେ ଏଠି ସବୁ ଲୋକମାନେ ଏଠି ସବୁ ବସିଛନ୍ତି ଆଉ ଆମେ ଏଠି ଠିଆ ହେଇଛୁ। ଆଉ କିଛି ସମୟ ପରେ ସବୁ ଜିନିଷ ହେବ ଆଉ। ତମେ ଖାଇ ବି ପାରିବନି ଠିକ୍ସେ, ବୁଝିପାରିଲ? ତମକୁ ଖୁଆଇ ଦେବେନି, ଅବେ ଗୋଟେ ପରେ ଗୋଟେ ଖାଲି କ୍ୟାମେରା ଆସିବ। ସତରେ ଭଲ ଲାଗୁଛି ତ? ସତରେ ଭଲ ଲାଗୁଛି ତ? ହେଲା, ମାନେ ଯେତେ ଦିନ ରହିଯିବ ସେତେ ଭଲ ଲାଗିବ ନାଇଁ କି? ହେଲା, ଚାଲୁ ପିଆ ସବୁ ଚାଲିଛି। ଏଠି ପଛରେ ସବୁ ଭାଇମାନେ ଆମର କିଆ ପିଆ କରୁଛନ୍ତି, ଆଉ ରାଜୁ ଭାଇଙ୍କୁ କେହି କୁହାଇ ଦେଉନାହାନ୍ତି, ଖାଲି କ୍ୟାମେରା 24 ଘଣ୍ଟା ପୁରେଇ ଦେଉଛନ୍ତି। ଆଉ ସେ ଖାଇବେ କେତେ, ଏଇ ହେଉଛି କଥା ଆଉ। ଅବିକା ଆମେ ଯିବା କିଏ ପିଆ କରିବା କରୁଛନ୍ତି, ତାଙ୍କୁ ଖାଇବାକୁ ବି ଦେଉନାହାନ୍ତି ଠିକ୍ ସେ। କ'ଣ କଲେଣି, ଭଲ ଲାଗୁଛି ତ? ହେଲା, ଆଉ ତମେ କ'ଣ ହେଇଛି, ଗାଁ କଥା ମନେ ପଡ଼ିଯାଉଛି? ଆଜି ତମେ ଫାଇନାଲି ଖାଇକି ଯାଅ, ଯେମିତି 2 କିଲୋ ଖଣ୍ଡେ ବଢ଼ିବ, ବୁଝିଲ? କଠ ଖାଇଛ ମାନେ ଦହିବରା ଟିକେ ଖାଇକି ଯିବ, ହେଲା? ବଢ଼ିବ ତ, 2 କିଲୋ ଖଣ୍ଡେ ଓଜନ ହବ, ନହେଲେ ମୁଁ ଫାଳ ଦେବି କାଟିକି ମୋ ଠାରୁ। ହଁ ଚାଲ, ଆଉ ଚାଲ, ହଁ ଚାଲ, ସବୁ ଜିନିଷ ଏଥିରେ ଭର୍ତ୍ତି ହେଇଯାଇଛି। ଏଇଟା ସରେଶ ଭାଇଙ୍କ ପ୍ଲେଟ୍, ତାଙ୍କ ପ୍ଲେଟ୍ରେ ବି ସବୁ ଜିନିଷ ଅଛି। ଉପରକୁ ଯିବା ଖାଇବା ଆଉ। ଆସିଲୁ ଆମର ଛାତ ଉପରକୁ, ଛାତ ଉପରେ ଖିଆ ପିଆ କରିବା ପାଇଁ। ଆଉ ରାଜୁ ଭାଇଙ୍କର ମୋର ବହୁତ କଥାବାର୍ତ୍ତା ହେଇଛୁ, ଆଉ ତାଙ୍କର ସେ ମୋ ବାର୍ବିକ୍ୟୁ ନେସନ୍ ଭିଡ଼ିଓଟା ଦେଖିଛନ୍ତି, ତ ସେ କହିଲେ ବାର୍ବିକ୍ୟୁ ନେସନ୍ ଭିଡ଼ିଓ ତମର ଦେଖିଥିଲି, ବଢ଼ିଆ ଖାଇବା ଥିଲା। ମୁଁ କହିଲି ହଉ, ଯାହା ହେଲେ ବି ଆମେ ଅର୍ଥରେ ଟ୍ରାଏ କରିବା। ସେଠୁ ସିଏ ମୋତେ କହୁଛନ୍ତି ବଫେଟ୍ କେଉଁଠି ଅଛି କୁହ, ନେକ୍ସଟ ଗୋଟେ ବଫେଟ୍ ଟ୍ରାଏ କରିବା। ମୁଁ କହିଲି ସିଓର ଯେଉଁଠି ବି ବଫେଟ୍ ଥିବ, ମାନେ ଗୋଟେ ହାଇଫାଇ ବଫେଟ୍, ମୁଁ ସେଇଠି ତାଙ୍କୁ ଡାକିବି, ତାଙ୍କର ମୋର ଗୋଟେ କଲାବୋରେସନ୍ ଗୋଟେ ଅଲଗା ପ୍ରକାର ଗୋଟେ କରିବା। ତ ମାନେ ମୋତେ ଟିକିଏ କ'ଣ ଡର ଡର ଲାଗୁଥିଲା କଥା ହେବାକୁ, କିନ୍ତୁ ମୁଁ ଦେଖୁଛି ଯେତେ ବଡ଼ କ୍ରିଏଟର୍ ସମସ୍ତେ ଅଛନ୍ତି, ମାନେ ସିଏ ଏତେ ମାନେ ଲୋକ ପଳେଇଲେ, ଏତେ ହମ୍ବଲ ସମସ୍ତେ, ମାନେ ସେଇଟା ଦେଖି ବହୁତ ହି ଭଲ ଲାଗିଲା। କି ଯେତେ ବି ବଡ଼ କ୍ରିଏଟର୍ ଦେଖନ୍ତୁ, ମାନେ ତାଙ୍କର ହମ୍ବଲନେସ୍ ବହୁତ, ସେଇଥିପାଇଁ ହିଁ ଆଜି ସେମାନେ ଏତେ ଉପର ଲେଭେଲ୍ରେ ସମସ୍ତେ ଅଛନ୍ତି। ଫାଷ୍ଟ ମୁଁ ଭାଇନାଙ୍କ ଠାରୁ ଆରମ୍ଭ କରିବି, ଯେହେତୁ ଓଡ଼ିଆ ଭାଇନା ମୋ ଘର ପାଖ ଲୋକ, ମୋ ଭାଇ ମୋ ନିଜ ଲୋକ। ମୁଁ ବି ସେ ଭାବିଥିଲି କି ଭାଇନା ମାନେ ମାନେ ଯେହେତୁ ଆଗରୁ ତାଙ୍କ ମେନ୍ ଚ୍ୟାନେଲ୍ ଫେମସ୍ ଥିଲା, ତା'ପରେ ବ୍ଲଗ୍ ନଥିଲା ଏତେ, ତ ମୁଁ ଯେତେବେଳେ ତାଙ୍କୁ ଦେଖିଥିଲି ମୋତେ ଲାଗିଲା କି ମାନେ ପାଟିଫିଟ୍ କରିବେ କି କ'ଣ ଗୋଟେ କହିଲା, ମାନେ କ'ଣ ଗୋଟେ କହିବେ କି କ'ଣ। ତା'ପରେ ଯେତେବେଳେ ସିଏ ମୋତେ ମାନେ ମୋତେ ଗୋଟେ ପ୍ରାଙ୍କ କଲ୍ ମୋତେ ଯେତେବେଳେ କଲେ, ମୁଁ ସେତେବେଳୁ ହିଁ ଜାଣିଲି କି ଯେତେ ବଡ଼ କ୍ରିଏଟର୍ ହୁଅନ୍ତୁ, ହମ୍ବଲନେସ୍ ରଖିବେ ମାନେ
ଘୋଗା ପୁରା। ଏଇ ହେଉଛି କଥା। ଆଜି ବହୁତ ମଜା ଲାଗିଲା। ଅବିକ ଯାଉଛୁ ଆମେ ଖିଆ ପିଆ କରିବୁ। ରାତିରେ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଅଛି, ସେଇଟା ବି ଦେଖିବା। ମୁଁ ଏଇଠି ଏଇଠି ସବୁ ଗପି ସାରିଲି। ଆମେ ଭିତରକୁ ଏଣ୍ଟ୍ରି କଲାବେଳକୁ ଆମକୁ ଦିଆହେଲା ଏଇ ପଦକଟା, ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କର। ତାପରେ ଆମର ଖରା ପ୍ରବଳ, ପେଟ ଦୁର୍ବଳ, ଖିଆ ପିଆ କରିବା। ତା ପୂର୍ବରୁ ଏଇ ପଦକଟା ଖୋଲିଦେବା, ଜଗନ୍ନାଥଙ୍କ ପଦକ ପିନ୍ଧିକି ଖାଇ ହେବନି, ଯିବା ଖିଆ ପିଆ କରିବା। ଦିବସର ସ୍ପେସିଆଲ ଆଇଟମ୍ ଆମର ସବୁ ଏଠି ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ତିନିଟା ପ୍ଲେଟ୍ ଆମର ଥୁଆ ହେଇଛି, ତିନିଟା ପ୍ଲେଟ୍ରେ ପୁରା ଭେରାଇଟିଜ୍ ଅଫ୍ ଆଇଟମ୍ ଅଛି। ତାପରେ ମେନ୍ ଆଇଟମ୍ ଅଛି ଏଠି ଶୁକୁଆ, ପଖାଳ ସାଙ୍ଗରେ ଶୁକୁଆ, ଅଲଗା ପ୍ରକାର କମ୍ବିନେସନ ଗୋଟେ। ତ ଅବିକା ଖିଆ କ'ଣ କା ଶୁକୁଆ ଆମର ଆସିଛି, ତ ଅଲଗା ପ୍ରକାର ଗୋଟେ କମ୍ବିନେସନ ହବ। ଅବିକା ଖିଆ ପିଆ କରିବା ଆମେ ଆଉ। ଆମର ପଖାଳ ଆସିଗଲେ ଆପଣମାନେ ଦେଖିପାରିବେ, ବସ୍ ପୁରା ଛୁଙ୍କ ଫୁଙ୍କ ମରା ହେଇଛି। ଗୋଟେ ଜିନିଷ ତମେ ବାରି ଦେବ ସେମିତି ହେଇପାରିବ, ପଖାଳ ପୁରା ମସ୍ତ ଲାଗୁଛି, ମାଛଟା ବଢ଼ିଆ ଲାଗୁଛି, ଏ ଖଟାଟା ଆହୁରି ବଢ଼ିଆ ଲାଗୁଛି, ମାନେ ବିଲାତି ଚକଟାଟା ମଞ୍ଜି ସଲିଡ଼ ଲାଗୁଛି। ଏଇଟା ମୁଁ ଖାଇନି, ବାକି ଶାଗ ଭଜା ମସ୍ତ, ଇଏ ମସ୍ତ, ସବୁ ମସ୍ତ। ତ ଆମେ ଏଠି ଖିଆ ପିଆ କରୁଛୁ। ଶୈଳେଶ ଭାଇଙ୍କର ପୁରା ପିସ୍ କେମିତି ଧରିଛନ୍ତି, ଚିକେନ୍ ଲେଗ୍ ପିସ୍। ହଉ ଖାଇଲୁଣି, ହଁ କେମିତି ଲାଗୁଛି? ହଁ ହଗୁରାରେ ଗୋଟେ ବଢ଼ିଆ ଫଟୋ ଅଛି, ଆମ ରାଜୁ ଭାଇଙ୍କ ସାଙ୍ଗରେ ଯେଉଁ ଭାଇ ଅଛନ୍ତି ତାଙ୍କୁ ଆଙ୍କୁ ଦୁଇ ଜଣ ଠିଆ କରି ଫଟୋ ଉଠେଇଲି, ଜାଣିକି କାରଣ ଦୁଇ ଜଣ ଯାକ ଏକାବେଳେ ଦେଖିବାକୁ ଭାଇ ଭାଇ। ତ ଦୁଇ ଜଣ ଫଟୋଟା ମୁଁ ଏଠି ପକେଇ ଦେଉଛି, ଆପଣମାନେ ଦେଖିବେ। ଆଉ ଆମର ଏଠି ଖିଆ ପିଆ ଚାଲିଛି ଆଉ। ଫାଷ୍ଟ ଖିଆ ପିଆ ସରିଲା, ମାନେ ସକାଳୁ ଯେଉଁ ରେଟ୍ରେ ଭୋକ ହେଉଥିଲା, ମୁଁ ସକାଳୁ କିଛି ଖାଇନଥିଲି। ଅବିକା ସମୟ ହେଲାଣି ତିନିଟା ହେଲା, ତ ଭୋକଟା ମାନେ ପୁରା ଡବଲ ତ୍ରିପଲ ହେଇଯାଇଥିଲା, ଏକ୍ସଟ୍ରିମ୍ ଭୋକ ଥିଲା। ତାପରେ ଏଠି ଆସି ପହଞ୍ଚିଲା ପରେ ସମସ୍ତଙ୍କ ସହିତ ଟିକେ ବୁଲାବୁଲି, ଗେଟ୍ ଟୁଗେଦର, ମିଶାମିଶି, କଥାବାର୍ତ୍ତା ଭିତରେ ଟିକେ ଟାଇମ୍ ହେଲା। ତ ଫାଇନାଲି 3:25 ଆମର ଖାଇବା ପିଇବା ସରିଲା। ଆଉ ଯେହେତୁ ସକାଳୁ ଭୋକଟା ଥିଲା, ଅବିକା ଯେତେବେଳେ ପଖାଳ ଥଣ୍ଡା ଥଣ୍ଡା ପଡ଼ିଲା ପେଟରେ, ଅଲଗା ପ୍ରକାର ଲାଗିଲା, ସବୁ ଜିନିଷ ବୋବାଲ। ଆଉ ଆପଣ ଜାଣିଥିବେ ଗୋଟେ ଜିନିଷ, ସବୁ ଜିନିଷ ଗୋଟେ ଆଡ଼େ ଶୁକୁଆ ଗୋଟେ ଆଡ଼େ, ଯଦି ସବୁ ମାନେ ପାଖରେ ଆପଣ 10 ଆଇଟମ୍ ବି ଥୁଆ ହେଇଛି, ତା ସାଇଡ଼୍ ଗୋଟେ ଶୁକୁଆ ଥୁଆ ହେଇଛି, ଗୁଣ୍ଡାଏ ପଖାଳକୁ ଶୁକୁଆ ଆପଣ ଖାଇଦେଲେ ଅଲଗା ହେବ, କେମିତି ଲାଗିଲା କୁହ। କ'ଣ ଆଉ କହିବି, ଯେଉଁ ଯେମିତି ଆମ ସୁରଜ ଭାଇନା କହିଲେ, ସକାଳୁ ଯେଉଁ ଭୋକଟା ଆସିଲା ପରେ ସମସ୍ତଙ୍କୁ ଦେଖା ଚାଖା କରି ସମସ୍ତେ ମିଶାମିଶି କଲୁ, ସମସ୍ତେ ଖାଉଛନ୍ତି, ଆମେ ତ କୁଆଡ଼େ ହଟି ପାରୁନୁ, ଆମେ ପୁଣି ପ୍ଲେଟ୍ ବନେଇବ, ପୁଣି ଆଣିକି ଖାଇବୁ, ତ ଖାଇବୁ, ତ ବନେଇଲା ବେଳକୁ କିଏ ନା କିଏ ରହିଯାଉଛୁ। ବାକି ଆଉ ତାକୁ ଛାଡ଼ିକି ଯେଉଁ ଖାଇବାଟା ହେଲା, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟକୁ, ସେମାନେ ଗୋଟେ ଏତେ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ପଖାଳ ଗୋଟେ ହେଉଛି ଆମ ନିଜର ଖାଇବା, ଆମ ନିଜର ହେଉଛି ପଖାଳ, ଓଡ଼ିଶା ପଖାଳ, ଓଡ଼ିଶାର ହେଉଛି ଆମର ହେଉଛି ପଖାଳ, ଦୁନିଆ ଭର ଲୋକ କିଏ କୁହନ୍ତି ୱାଟର ରାଇସ୍, କିଏ କୁହନ୍ତି କିଛି ବି, ଆମର ହେଉଛି ପଖାଳ, ପଖାଳ ଏଇ ପଖାଳକୁ ତା ସାଙ୍ଗରେ ଯେଉଁ ଯେଉଁ ଆଇଟମ୍ ଆଜି ହେଇଥିଲା କିଛି ନାହିଁ, ମୁଁ ସର୍ଟରେ କହିଦେଉଛି, ମାଛ ଭଜା, ମାଛ ମଞ୍ଜି, ଶାଗ, ବଡ଼ି, ଆପଣ ବଡ଼ି ବଡ଼ି ବାଦାମ ପଡ଼ିକି ଯେଉଁ ହେଇଥିଲା ଛେଚାଟା, ହଁ ଶୁକୁଆ, ତାକୁ ଛାଡ଼ିକି ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା, ବିଲାତି ଭର୍ତ୍ତା, ବିଲାତି ଭର୍ତ୍ତା, ଆମର ଅଲଗା ଚକଟା, ଗୋଟେ ଟମାଟୋ ଚକଟା, ଟମାଟୋଟା ଯେଉଁ ଚକଟା ହୁଏ ରସୁଣ ଫସୁଣ ଅଲଗା ପ୍ରକାର ଗୋଟେ ଚକଟୁଛନ୍ତି, ହଁ ଟମାଟୋ ଚକଟା ସେଇଟା ଗଲା। ଆପଣ ଏତେ ଆଇଟମ୍ ଯେ ଆପଣ ଦେଖିଦେବେ ଭିଡ଼ିଓରେ ଆଇଟମ୍ କ'ଣ କ'ଣ ଅଛି ସବୁ, ଆମ ଜେନା ବାବୁ ସବୁ ହେଲା। ତାପରେ ମେନ୍ କଥା ହେଲା, ଶୈଳେଶ ଭାଇ ତାଙ୍କର ଫୁଡ଼ ଚ୍ୟାନେଲ ଯେଉଁଟା ଅଛି, ତାଙ୍କର ଯେଉଁଟା ପେଜ୍ଟା ଅଛି, ମୁଁ ତା ବିଷୟରେ କେବେ କହିନଥିଲି, ମାନେ ମୋର ମାନେ କହିନି କ'ଣ, ଏମିତି ଧ୍ୟାନ ରୁହେନି କହିବା ପାଇଁ। ତ ତାଙ୍କର ଇନଷ୍ଟାଗ୍ରାମରେ ଅଛି ଚ୍ୟାନେଲ ଫୁଡ଼ି ସୋଲ, ସେଇଆ ତ ଫୁଡ଼ି ସୋଲ, ଯିଏ ବି ଶୈଳେଶ ଭାଇକୁ ଫଲୋ କରିବାକୁ ଚାହୁଁଛନ୍ତି, ସେ ସେଥିରେ ବଢ଼ିଆ ବଢ଼ିଆ ସବୁ ଖାଇବା ଭିଡ଼ିଓ ଗୁଡ଼ା ପକାନ୍ତି, ଫଟୋ ପକାନ୍ତି, ଇଏ କରନ୍ତି, ମାନେ ଇନଷ୍ଟାଗ୍ରାମ ବ୍ଲଗିଂ, ଇନଷ୍ଟାଗ୍ରାମ ଫୁଡ଼ ବ୍ଲଗିଂ, ତାଙ୍କର ଘରୋଇ ଖାଦ୍ୟ ବି ପାଇବେ, ରୋଷେଇ ବି ପାଇବେ, ବାହାର ରେଷ୍ଟୁରାଣ୍ଟର ଆଉ ଛୋଟ ମୋଟ ହୋଟେଲ ସବୁ ଜିନିଷ ମିକ୍ସ କରିକି ପଡ଼େ। ଆପଣ ସାଇଜ୍ ଦେଖିକି ତ ଆମର ଜାଣିପାରୁଥିବେ, ଆମେ କିଛି ଖାଉନା, କିଛି ଖାଉନା, ଆମେ ଏଇ ପୁରା ହଗୁରା ଦେଖୁନୁ, ସେ ତାକୁ ଦେଖୁନୁ, ତାକୁ ଦେଖିଲେ ଜାଣିବେ ଇଏ ସଳଟା ବହୁତ ଖାଏ, କିନ୍ତୁ ଆମେ କିଛି ଖାଉନା। ଏଇ ହେଉଛି କଥା, ହଗୁରା କେମିତି ଲାଗିଲା? ଆତ୍ମତୃପ୍ତ ନାଇଁ ହେଲା। ଏତେ ବି ବହୁତ ଲୋକ ପଚାରିଥିଲେ କି ଶୈଳେଶ ଭାଇଙ୍କ ପେଜ୍ ନାଁ କ'ଣ, ତ ତାଙ୍କ ପେଜ୍ ନାଁ ହେଉଛି ଫୁଡ଼ି ସୋଲ। ତା'ପରେ ତାଙ୍କୁ ଫଲୋ ମାରିସାରିଲା ପରେ ଆପଣ ସେ ସାଇଡ଼୍ରେ ଗୋଟେ ଫଲୋ ମାରିଦେବେ, ତ ଫନି ବ୍ଲଗର ସେଇଠି ଲେଖା ହେଇଥିବୁ। ଇନଷ୍ଟାଗ୍ରାମ ପାଇଁ ମୁଁ କେବେ କିଛି କୁହେନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ କହୁଛି ଶୈଳେଶ ଭାଇକୁ, ମୋତେ ଟିକେ ଆପଣ ଫଲୋ ମାରିଦେବେ ଆଉ, ଯିଏ ବି ମୋତେ ଫଲୋ ମାରିଥିବ ଫନି ବ୍ଲଗର, ଦ ଫନି ବ୍ଲଗର ୟୁଟ୍ୟୁବ୍ ଖାଲି ମାରିଦେବେ, ତ ଫନି ବ୍ଲଗର ୟୁଟ୍ୟୁବ୍ ଇନଷ୍ଟାଗ୍ରାମରେ ସମସ୍ତଙ୍କୁ ମୋ ତରଫରୁ ନେକ୍ସଟ ଭିଡ଼ିଓରେ ସାଉଟ୍ଆଉଟ୍ ଦିଆହେବ। ତ ଆଜି ପାଇଁ ଥିଲା, ଅବିକା ପାଇଁ ଥିଲା ଏତିକି, ଯିବା ଘରକୁ, ବାକି ଘରେ କଥା ହେବା, ରାତିରେ ଗୋଟେ ଭୋଗା ଖିଆ ପିଆ ଅଛି, ଦେଖା ହେବ ସେଇଠି ଆଉ।
ପଖାଳ ଦିବସରେ ପଖାଳ ଖାଇକି ଆସି ଘରେ ପହଞ୍ଚିଲି, ପୁରା ନିଦ ଅଲଗା ପ୍ରକାର ଲାଗିଲାଣି। ଶୋଇଗଲେ ରାତିରେ ଗୋଟେ ବଢ଼ିଆ ଫଙ୍କସନ୍ ଅଛି, ସେଠିକି ଯିବାର ଅଛି, ଟିକେ ହାଲକିକି ଶୋଇପଡ଼େ, ଉଠିକି କଥା ହେବା। କଥା ହେବା କି ନାହିଁ ମୁଁ ଜାଣିନି, ଉଠିକି ମୋତେ ସିଧା ରାତିରେ ଯିବି ସେଠି ଖାଇବାକୁ। ନିଦ ଭାଇ ପ୍ରବଳ, ଟିକେ ଶୋଇପଡ଼େ, ତାପରେ କଥା, ଗୁଡ୍ ନାଇଟ୍। ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, କହିବାକୁ ପଡ଼ିବ, ଏଇ ଆମର ସମ୍ପର୍କ। ଏକାଥରେ ଆମେ ରାତିରେ ଦେଖା ହେଉଛେ, ସେ ଗୋଟେ ବାହାଘରିଆ ଅଛି, ସରି ଏକୋଇଶିଆ ଅଛି, ମୁଁ ସେଇଠିକି ଯାଉଛି। ସକାଳର ଯାହା ସବୁ ହେଲା ସେଗୁଡ଼ା ସବୁ ଡିଟେଲ୍ସରେ ମୁଁ ଆସିଲେ ଜଣାଇବି। ହେଉଛି ଆମର ଖାଇବା ଏରିଆ, କିଏ ଧଇଲାଣି ଖାଇବ ବୋଲି, ତାପରେ ଏଇଠି ସବୁ ଲୋକମାନେ ଅଛନ୍ତି, କ'ଣ ହେଇଛି ବାହାର କରିଦେବେ କାହିଁ ରଙ୍ଗ କରିବେ, ହଁ କେମିତି ଲାଗୁଛି କ'ଣ ଭଲ ଲାଗୁଛି ତ ବାର୍ଲି ପନିର, ଏଇଟା ବାର୍ଲି ପନିର, ତାପରେ ଆଉ କ'ଣ କ'ଣ ଅଛି ମୁଁ ଏପଟେ ଦେଖାଉଛି, ସେପଟରେ ଆମର ଅଛି ଚାଓମିନ୍ଟା, ଏଇଟା ହେଉଛି ଆମର ଚାଓମିନ୍, ଏଇଟା ହେଉଛି ବାର୍ଲି ପନିର, ତାପରେ ସେ ଦୁଇପଟା ଆଇଁଷ ଅଛି ଦେଖାଉଛି ଆଉ। ଆମର ଅଣ୍ଡା ଚପ୍, ସେଇଟା ଚିକେନ୍ ପକୋଡ଼ା ଦେଖିଲ, ଏଇଟା ହେଉଛି ଆମର ଚିକେନ୍ ପକୋଡ଼ା ବୋନ୍ଲେସ୍ ଦେଖିକି ଦିଅନ୍ତି ଆଉ। ଷ୍ଟାର୍ଟର୍ ଆସି ଷ୍ଟାର୍ଟର୍ଟା ଟିକେ ଖାଇବା ଆଉ, ବିରିୟାନୀଟା ଆଉ ଟିକେ ଆରାମସେ ଟିକେ ପଛମଟା ଭାଇ ଗୋଟେ ଥୋଇଦେଉ ନହେଲେ, ପ୍ଲାଷ୍ଟିକ୍ ଜିନିଷ ଆମର ଚିକେନ୍ ବିରିୟାନୀ, କଚମ୍ବର, ମାଛ ଖାଇବା ଆଉ। ତିନିଟା ଦହିବରା ଗୋଟେ ମଗା ହେଇଛି, ଏଠି ଟିକେ ଘୁଗୁନି ପଡ଼ିକି ପୁରା ଟିପିକାଲ, ଯେମିତି ଏଇ ଜିନିଷଟା ହିଁ ଭଲ ଲାଗେ, ଖାଲି ଦହିବରା ଆଳୁଦମ, ଦହିବରା ଆଳୁଦମ ଖାଲି ଭଲ ଲାଗିବନି, ଘୁଗୁନି ଟିକେ ପଡ଼ିବ, ତା ଉପରେ ଟିକେ ଆଳୁଦମ ପଡ଼ିବ, ଅଲଗା ପ୍ରକାର ଲାଗିବ। ସେଉ ପିଆଜ ଏପଟରେ ସବୁ ଅଛି, ପକେଇକି ଖାଇଦେଇକି ଯିବା ଆଉ। ଦହିବରା ଆଳୁଦମ ପୁରା ସଲିଡ଼ ଲାଗୁଛି, ଗୋଟାଏ ଖାଇକି ଏବେ ସେକେଣ୍ଡ ଟାଇମ୍ ଖାଇଦେଇକି ପଳେଇବା ଆଉ। ଲାଷ୍ଟ ଟିକେ ମସଲା କୋଲ୍ଡ୍ରିଙ୍କ୍ସ ପିଇଦେବ, ପିଇଦେଇ ପଳେଇବ। ଫାଇନାଲି ଆମର ଖିଆ ପିଆ ସରିଲା, ସବୁ ସାରିକି ମାନେ ସକାଳେ ପୁରା ଅଲଗା ପ୍ରକାର ଖିଆ ପିଆ ହେଇଥିଲା। ତା ଭିତରେ ମଝିରେ ମୁଁ କାଲି ଟିକେ ଶୋଇପଡ଼ିଥିଲି, ଶୋଇକି ଉଠିକି ପୁଣି ଆସିଲି ଅଲଗା ପ୍ରକାର ଖିଆ ପିଆ କରିବି। ତ ଏଇସବୁ କଥା ଆଉ, ଘରେ ଯାଇକି ବାକି ସବୁ ରାପ୍ ଅପ୍ କରିବା, ରାଉଣ୍ଡ ଅପ୍ କରିବା, ସବୁ ଘରକୁ ଯାଇ କରିବା, ଘରେ ଯାଇ କଥା। ନାଲି ଆସିକି ଘରେ ପହଞ୍ଚି ଗଲୁ, ନାଇଁ ଗଲୁ ନୁହଁ, ଗଲି, ଦିଦି ଭାଇ ସେପଟରେ ରହିଲେ, ମୁଁ ଆସିକି ଏପଟରେ ପହଞ୍ଚିଲି। ତ ଆଜିର ଟୋଟାଲ ଦିନର ଯଦି ଆମେ ରାପ୍ ଅପ୍ କରିବା, ଦିନଟା ବହୁତ ହି ଭଲ ଥିଲା। ମାନେ ସକାଳୁ ନଖିଆ ନପିଆରେ ଯାଇଥିଲି, ସେଠି ଯାଇ ଟିକେ ମସ୍ତ ପଖାଳଟା ପୁରା ମାଣ୍ଡ ହେଇଗଲା। ତାର ସବୁଠାରୁ ବେଷ୍ଟ ଜିନିଷ ହେଲା କି ରାଜୁ ଭାଇ ମୋତେ ଚିହ୍ନିଛନ୍ତି, ମୋତେ ସେଇଟା ଭଲ ଲାଗିବ। ମାନେ ସିଏ ମୋ ବାର୍ବିକ୍ୟୁ ନେସନ୍ ଭିଡ଼ିଓ ବି ଦେଖିଛନ୍ତି, ମୁଁ ଆଗରୁ କହୁଥିଲି, ମାନେ କ'ଣ କହିଲେ ଏଇଟା ଗୋଟେ ଭଲ ଫିଲିଂ ଗୋଟେ ଆପଣମାନେ ବୁଝିପାରୁଥିବେ, କାରଣ ସିଏ ହେଲେ ମାନେ କ'ଣ ଓଡ଼ିଶା ସାରା ଲୋକ ତାଙ୍କୁ ଜାଣିଛନ୍ତି, ଆଉ ସିଏ ଯେହେତୁ ମୋତେ ଜାଣିଛନ୍ତି, ମାନେ ମୋତେ ସେ ଖୁସିଟା ପୁରା ଗୋଟେ ଅଲଗା ଲେବୁଲ୍ର ଖୁସି। ଆଉ ତାପରେ ମୁଁ ଦେଖିଲି କଥାବାର୍ତ୍ତା ଭାଇଙ୍କର ବହୁତ ଭଲ, ଆମେ କଥାବାର୍ତ୍ତା ହେଲୁ, ସେ ଖାଇଲେ ଇଏ କଲେ, ମୋତେ ପଚାରିଲେ ଖାଇଲ ନ ଖାଇଲ କ'ଣ କଲ କ'ଣ ନାହିଁ। ତାପରେ ଗୋଟେ ମଜାଦାର ଏକ୍ସପିରିଏନ୍ସ ପୁରା ଆଜି ପଖାଳ ଦିବସ, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ଆପଣମାନେ ଏଇସବୁ ଜିନିଷ ଗୁଡ଼ା ଆୟୋଜନ କରିକି ଏତେ ବଢ଼ିଆ ସବୁ କଲେ, ବହୁତ ହି ଭଲ ଲାଗିଲା। ଆଗରୁ ତ ମୁଁ ଜାଣିନଥିଲି କି ଏମିତି ସବୁ ହେଉଛି ବୋଲି, ଆଉ ଏଥର ମୁଁ ସବୁ ଜିନିଷ ଗୁଡ଼ା ଜାଣିଲି, ସବୁଥିରେ ଯୋଗଦାନ ଦେଉଛି, ଆଉ ନେକ୍ସଟ ଆପଣ ଯେବେ ବି ଯାହା ଆପଣମାନଙ୍କର ହେବ ମୁଁ ସବୁଥିରେ ରହିବି। ବହୁତ ହି ଭଲ ଲାଗିଲା, ସବୁ ଏକ୍ସପିରିଏନ୍ସ ଗୋଟେ ବହୁତ ଭଲ ମିଳିଲା। ଛୁଆମାନେ ବି ସବୁ ଖାଉଥିଲେ, ମାନେ ଛୁଆ ପୁରା ମନ ଖୁସିରେ ସମସ୍ତେ ପଖାଳ ଖାଇଲେ, ମାନେ ଖେଳୁଥାନ୍ତି କୁଦୁଥାନ୍ତି ଅଲଗା ପ୍ରକାର, ଆଉ ସବୁ ଭଲ ଭଲ ଲୋକମାନେ ବି ସବୁ ଆସିଥିଲେ ସମସ୍ତେ, ପୁରା ପଖାଳ ଦିବସଟା ପୁରା ଗୋଟେ ଅଲଗା ପ୍ରକାର ପଖାଳ ଦିବସ ହେଲା। ଦହିବରା ଦିବସଟା ଆମର ଏତେ ଭଲ ହେଇନଥିଲା, ଦହିବରା ଦିବସରେ ଆମର କିଛି ହେଇନଥିଲା, ଆଉ ରିଜନ୍ ତ ଆପଣମାନେ ସବୁ ଜାଣିଛନ୍ତି, କିଛି ନାହିଁ ନେକ୍ସଟ ଇୟର୍ ଆମେ ସବୁ ହେବ ଆଉ କ'ଣ କହିବି। ଏଇ ତ କଥା, ବଢ଼ିଆ ଦିନଟା ପୁରା ଗଲା। ଅବିକା ରାତିରେ ଆମର ପୁରା ମିନିମାଲିଷ୍ଟିକ୍ ଜିନିଷ, ଚିକେନ୍ ବିରିୟାନୀକୁ କଚମ୍ବର ଅଲଗା ପ୍ରକାର ଖିଆ ହେଲା, ତାପରେ ସବୁ ସ୍ୱାଟର ଫାଟର ଇଏ ସିଏ ଖିଆ ପିଆ, ପେଟ ପୁରା ଫୁଲ୍। ମୁଁ ସେତେବେଳୁ ଆସିଲି, ଯେତେବେଳେ ମୁଁ ଜଷ୍ଟ ଆମର ମାନେ ସକାଳେ ଯେଉଁ ଫଙ୍କସନ୍ ହେଉଥିଲା, ଫଙ୍କସନ୍ ସାରିକି ଆସିଲି, ଆସିକି ମୋର ଶୋଇଛି। ପଖାଳ ଖାଇବେ ମାନେ ଭାଇ ନିଦ ଏକ୍ସଟ୍ରିମ୍ ଲେବୁଲ୍, ନିଦ
ମାନେ ଅଲଗା ଲେବୁଲ ନିଦ ଉପରେ ମୁଁ ଶୋଇଛି। ଉଠିଲି, ଉଠିଲା ବେଳକୁ 8 ବାଜିଯାଇଥିଲା। ସେଠୁ ଟିକେ ନାକୁ ବସିକି ଏଡ଼ିଟ୍ ଫେଡ଼ିଟ୍ କରିକି ତାପରେ ତ ବାହାରିଲି। ଆମର ଭାଇଙ୍କର ଝିଅର 21 ଥିଲା, ତ ଘର ଆଖିଆ ପିଆ ସେଠି ବି ହେଲା। ଆପଣମାନେ ତ ସବୁ ଦେଖିଲେ, ଲାଇକ୍ ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଙ୍ଗ ଆଉଟ୍ ଜେନାବୁ ବ୍ଲଗ୍ସ। ସମସ୍ତଙ୍କୁ ଆଉ ଥରେ ହାପି ପଖାଳ ଦିବସ। ନାତ୍ୟ ପଖାଳ ବାଟିକି ଆସି ଶୋଇପଡ଼ନ୍ତୁ, ଏଇଆ ହେଉଛି କଥା। ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ।